ପିପିଲିରେ କଂଗ୍ରେସର ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ପିପିଲିର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ନେତୃତ୍ୱରେ ଯୁବ ଓ ଛାତ୍ର କଂଗ୍ରେସର ବରିଷ୍ଠ ନେତାମାନେ ଏହି ଶିବିରରେ ଯୋଗଦେଇ ଆଗାମୀ ବିଧାନସଭା ଓ ଲୋକସଭା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ପିପିଲିରେ କଂଗ୍ରେସ କିପରି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କ ଦୁଃଖ ସୁଖରେ ସାମିଲ ହୋଇପାରିବ ଓ ସାଧାରଣ ଲୋକମାନଙ୍କ ହକ୍ ସେମାନଙ୍କୁ ଯୋଗାଇ ଦେବ, ସେ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ପିପିଲି ସବ୍ ରେଜିଷ୍ଟ୍ରି ଛକ ନିକଟରେ ଯୁବ ଓ ଛାତ୍ର କଂଗ୍ରେସର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିବା ବେଳେ ବୃକ୍ଷରୋପଣ କରାଯାଇଥିଲା। କଂଗ୍ରେସର ଏହି ଚିନ୍ତନ ବୈଠକରେ ପିପିଲି ବ୍ଲକ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାମନ୍ତରାୟ, ପିପିଲି ଏନ୍ଏସି ଅଧ୍ୟକ୍ଷା ରୁନୁ ବେହେରା, କାଉନ୍ସିଲର ଓ ବିଭିନ୍ନ ବ୍ଲକର ସରପଞ୍ଚଙ୍କ ସହିତ ଶତାଧିକ ଯୁବକ ଓ ଛାତ୍ର କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଯୁବକ ଛାତ୍ର ସମସ୍ତେ ଏକଜୁଟି ସଂଗଠିତ ହେବା ପାଇଁ ଆଜି ନୂତନ ଅଫିସ୍ ଗୃହଟି ଉଦ୍ଘାଟନ କରାଗଲା। କାରଣ ଆପଣମାନେ ଜାଣିଛନ୍ତି, ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ଯୁବକ ଏବଂ ଛାତ୍ର ଏକଜୁଟ ନହେଲେ, ଏକ ଚିନ୍ତାଧାରାରେ ନ ଚାଲିଲେ, ଇଏ ସଂଗଠନ ନିର୍ବାଚନ ମଣ୍ଡଳୀ ହେଉ, ଦେଶ ହେଉ କି ରାଜ୍ୟ ହେଉ, କେଉଁଠି କିଛି ହୋଇପାରିବ ନାହିଁ। ତେଣୁ ଯୁବକ ଏବଂ ଛାତ୍ର ଏକଜୁଟ ହେବା ପାଇଁ, ପିପିଲି ଡେଲାଙ୍ଗର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ଏ ଅଫିସ୍ ଗୃହଟି ଆଜି ଉଦ୍ଘାଟନ କରାଗଲା। ଏବଂ ଏଇ ଦିନଠାରୁ ଆଜିଠାରୁ କିଭଳି ଭାବରେ ଆଗାମୀ ଯେଉଁ ବିଧାନସଭା ନିର୍ବାଚନ ହେବ, ସେ ନିର୍ବାଚନ ପର୍ଯ୍ୟନ୍ତ କିଭଳି ଭାବରେ ବୋଲେ ସଂଗଠନକୁ ସୁଦୃଢ଼ କରାଯିବ, ସେଥିପ୍ରତି ଆଜି ଏଠି ନିଷ୍ପତ୍ତି ନିଆଗଲା।